ବାଂଲାଦେଶରେ ବର୍ତ୍ତମାନ ହିଂସା ଏବଂ ଅଶାନ୍ତି ଲାଗି ରହିଛି। ଛାତ୍ରନେତା ଶରୀଫ ଓସମାନ ହାଦିଙ୍କ ମୃତ୍ୟୁ ପରେ ବାଂଲାଦେଶରେ ମାୟାମନାସିଂ ଜିଲ୍ଲାର ଭିଡ଼ ହିଂସାରେ ହିନ୍ଦୁ ଯୁବକକୁ ପିଟି ପିଟି ହତ୍ୟା କରାଯାଇଛି। ମୃତ ଯୁବକଙ୍କ ପରିବାର ଦୁର୍ଦ୍ଦାଂଶ ବିପକ୍ଷରେ ସୋସିଆଲ ମିଡ଼ିଆରେ ପୋଷ୍ଟ ଭାଇରାଲ ହେବାରେ ଲାଗିଛି, ଯାହାଫଳରେ ଭାରତ ସମେତ ସାରା ବିଶ୍ୱରୁ ସାହାଯ୍ୟର ସୁଅ ଛୁଟିଛି। ଭାରତ, ଆମେରିକା ଏବଂ ସିଙ୍ଗାପୁର ସମେତ ଅନେକ ଦେଶରୁ ବାଂଲାଦେଶରେ ରହୁଥିବା ଦାସ ପରିବାର ପାଇଁ ସହାୟତା ଆସୁଛି। ସୋମବାର ସୁଦ୍ଧା ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସଦସ୍ୟମାନେ ଦାସ ପରିବାର ପାଇଁ ଏକ ବ୍ୟାଙ୍କ ଆକାଉଣ୍ଟ ଜାରି କରିଥିଲେ। ପରିବାରକୁ ଆର୍ଥିକ ସହାୟତା କିପରି ଦିଆଯିବ ସେ ବିଷୟରେ ସୋସିଆଲ ମିଡ଼ିଆରେ ପ୍ରଶ୍ନ ଉଠୁଥିଲା। ହେଲେ ଆକାଉଣ୍ଟ ଖୋଲିବା ମାତ୍ରେ ହିଁ ସନ୍ଧ୍ୟା ସୁଦ୍ଧା ଦେଶ ବିଦେଶରୁ ଦାନ ଆସିବା ଆରମ୍ଭ ହୋଇଯାଇଥିଲା। ଚିଟାଗାଙ୍ଗା ବିଶ୍ୱବିଦ୍ୟାଳୟରୁ ସଂସ୍କୃତ ପ୍ରଫେସର କୁଶଳ ବରଣ ଚକ୍ରବର୍ତ୍ତୀ କହିଛନ୍ତି, ଆମେ ପରିବାରକୁ ସାହାଯ୍ୟ କରିବା ପାଇଁ ସୋସିଆଲ ମିଡ଼ିଆରେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସେୟାର କରିଛୁ। ଆମେ ବର୍ତ୍ତମାନ ଦାନ ଗଣନା କରିନାହୁଁ, କିନ୍ତୁ ଆମେ ସୂଚନା ପାଇଛୁ ଯେ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଟଙ୍କା ଦାନ କରିଛନ୍ତି। ସେ ଆହୁରି କହିଛନ୍ତି, ପରିବାରର ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ପରିବାରର ସଦସ୍ୟମାନେ ମାନସିକ ଭାବରେ ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ପାଖରେ ଗୋଟିଏ ସପ୍ତାହ ପାଇଁ ବଞ୍ଚିବା ପାଇଁ ଯଥେଷ୍ଟ ଟଙ୍କା ମଧ୍ୟ ନଥିଲା। ଦୀପୁ ଦାସ ଏକମାତ୍ର ରୋଜଗାରକ୍ଷମ ଥିଲା। ସେ ଏକ କପଡ଼ା ନିର୍ମାଣ କମ୍ପାନୀରେ କାମ କରୁଥିଲେ।